ଆଜି ଗୋଟେ ମୁଁ ବଢ଼ିଆ ତରକାରୀଟେ ବନଉଛି, ଯେଉଁ ତରକାରୀଟା କି ମୋର ବହୁତ ଫେଭରେଟ୍। ଆଜି ମୁଁ ଫ୍ରିଜ୍ ସଫା କଲା ବେଳକୁ ତା ଭିତରେ ମାନେ ସବୁ ପ୍ରକାର ପରିବା ଟିକେ ଟିକେ ଥିଲା। ଆଉ ତା ଓଉ ବି ଟିକେ ଥିଲା, ଆଉ ଗଛ ତ ଆମର ସାଲମା ହେଇଥିଲା। ତ ଆଉ କ'ଣ ପୁରା ପଟକ ଆମ୍ବିଳା କଥା ମନେ ପଡ଼ିଗଲା। ସାତ ଘଡ଼ି ଅବଶ୍ୟ ପାଖେଇ ଆସିଲାଣି, କିନ୍ତୁ ଏବେଠୁ ମୋର ଇଚ୍ଛା ହେଲା ପଟକ ଆମ୍ବିଳା ଖାଇତେ। ତ ମା ବି ବହୁତ ଦିନ ହେଲା କହୁଥିଲେ କି ଆମର ପଟକ ଆମ୍ବିଳା ଟିକେ କରୁନୁ। ସାରୁ ଢେର ଗୁଡ଼େ ଆଣିଥିଲେ। ତ ମୁଁ ତାକୁ କ'ଣ କଲି, ମୁଁ ହଉ ଠିକ୍ ଅଛି, ଆଜି ତାର ଗୋଟେ ପଟକା ଆମ୍ବିଳା କରିଦେବା, ଖାଇଦେବା। ଆଉ ଯେହେତୁ ଆମ ଘରକୁ ବନ୍ଧୁ ଅଛନ୍ତି, ବାପା ବି ଅଛନ୍ତି, କରିଦେଲେ ସମସ୍ତେ ଖାଇଦେବେ। ତ ସେଥିପାଇଁ ମୁଁ କ'ଣ କଲି ନା ସବୁ ପରିବାକୁ କାଟି କୁଟି ସବୁ ସିଝେଇଦେନି। ଆଉ ସିଝେଇ ଦେଇକି ତାପରେ ମସଲା ଟିକେ କଷିଦେଲି। ମସଲା ବୋଲି କ'ଣ, ଆମର କହିଲେ ଆମର ବଟା ମସଲା କିଛି ପଡ଼ିନାହିଁ, ସବୁ ଗୁଣ୍ଡ ମସଲା ପଡ଼ିଛି। ଯେମିତି ଲଙ୍କା, ଧଣିଆ, ଜିରା ଗୁଣ୍ଡ ଆଉ ତାକେ ସବୁ କୁଟି କାଟି ପକାଇ ଦେଇଛି। ଆଉ ତ ଏଠି ଆମର ମୁଁ ରାନ୍ଧି ସାରିଲା ପରେ ଦେଇଦେନି ବାପାଙ୍କ ଆଗରେ ଖାଇଦେ। ତାପରେ ମା ତାଙ୍କ ପଛରେ ବି ବସିଗଲେ। ଆଉ ସେମାନେ ଖାଇସାରିଲା ପରେ ତାପରେ ବାପା ବି ଆସିଥିଲେ। ମୁଁ ଚାଲ ଖାଇଦେବା, ଡେରି ହେଲାଣି। ତ ସେ ତାଙ୍କର ବସିକି ଖାଉଛନ୍ତି, ମୋବାଇଲ ଟିପୁଛନ୍ତି। ତାପରେ ମୁଁ ବି ଖାଇଦେନି। ତାପରେ ମୋ ସୁନା ଏଠି ତାର ଟ୍ୟୁସନ୍ ପାଠ କରିଥିଲାନି, ତ ଟ୍ୟୁସନ୍ ପାଠ ତାର ଏଠି ବସି କଲା। ତ ରହୁଛି।